ସାଙ୍ଗମାନେ ଆଜି ହେଉଛି ଜାଗର ବା ମହାଶିବରାତ୍ରି। ତ ଆପଣମାନେ ବି କ'ଣ ମୋ ପରି ଏମିତି ବନେଇକି ପଣା ବା ଲସି ବନେଇକି ପିଉଛନ୍ତି କି ନାହିଁ? ତ ବହୁତ ହି ବଢ଼ିଆ ଲାଗେ। ତ ନମସ୍କାର ସାଙ୍ଗମାନେ, ଆଜି ହେଉଛି ଜାଗର। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲି। ପ୍ରଥମେ ଆମ ଠାକୁରଙ୍କୁ ଟିକେ ପୂଜା କରିଦେବା। ଆଉ ପ୍ରତ୍ୟେକ ଘରର ଗୋଟେ ସ୍ତ୍ରୀ ହଉ ବା ଗୋଟେ ନାରୀର ଇଚ୍ଛା ପ୍ରଥମେ ଘରର ଠାକୁରଙ୍କୁ ପୂଜା କରିସାରିଲା ପରେ କିଛି ମାନେ ବହୁତ ଦିନଟି ଆମର ଭଲରେ ଯାଇଥାଏ ବା ଶାନ୍ତି ବି ଆମକୁ ମିଳିଥାଏ। ତା ଭିତରେ ମୋର ପୂଜାପୂଜି ସରିଲା ଭିତରେ ଏଠି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତ ମନ୍ଦିରରୁ ଆସିଲା ପରେ ମୁଁ ଆଜି ବଢ଼ିଆ ଜିନିଷଟେ ବନେଇବା ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆମେ ଦୁଇ ଜଣ ମିଶିକି ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ତାପରେ ମନ୍ଦିରରୁ ଆସିକି ମୁଁ ଭାବିଥିଲି ଆଜି ଟିକେ ପଣା ବା ଶାଗୁ ପଣା ବା ଶାଗୁ ଲସି ବନେଇବି। ତ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ମୋର ଏଇ ରେସିପିଟି ଭଲ ଲାଗେ ନିଶ୍ଚିନ୍ତ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଏମିତି ହିଁ ବନେଇକି ଖାଇବେ, ଯାହାକି ଆପଣମାନଙ୍କୁ ଏ ଶାଗୁ ଲସିଟା ବନେଇକି ପିଇ ସାରିଲା ପରେ ବହୁତ ସମୟ ଭୋକ ଲାଗିବନି ଆଉ ଆପଣଙ୍କୁ ଗୋଟେ ଏନର୍ଜି ଫିଲ୍ ହେବ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ବନେଇବା। ପ୍ରଥମେ ମୁଁ ଏଠି କିଛି ଶାଗକୁ ଭିଜେଇକି ରଖିନେଇଥିଲି, ଆଉ କିଛି ଶାଗକୁ ମୁଁ ଏଠି ଗୁଣ୍ଡ କରିକି ରଖିନେଇଥିଲି। ଯାହାଫଳରେ ଗୋଟେ ମାଟି ହାଣ୍ଡିରେ ମୁଁ ବନାଉଛି, ମାଟି ହାଣ୍ଡିଟାକୁ ଭଲସେ ଧୁଆଧୁଇ କରି ଶୁଖିଲା ଶାଗ ଗୁଣ୍ଡକୁ ଏଠି ଦେଇଦେଲି। ଆଉ 2 ଗ୍ଲାସ୍ର ଏଠି କ୍ଷୀର ଦେଇଦେଇଛି। କ୍ଷୀର ଦେଇସାରି ସେଥିରେ କିଛି ମିଶ୍ରି ଗୁଣ୍ଡ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିନେଲି। ଯାହା ବି ଫଳମୂଳ ଏଠି ଆପଣଙ୍କର ପସନ୍ଦ ଆପଣମାନେ ଏଠି ପକାଇ ପାରିବେ। ଏଠି ମୁଁ ସେଉ, ଡାଳିମ୍ବ, ତା ସହିତ ଆଲମଣ୍ଡ, କାଜୁ, ଗୁଡ଼, ଦହି, ନଡ଼ିଆ, ତା ସହିତ ଏଠି କଦଳୀ, ଏଠି ସବୁ ଜିନିଷ ଯାହା ବି ମୋର ପସନ୍ଦ ମୁଁ ଏଠି ସବୁ ଜିନିଷ ଏଠି ପକାଇ ଦେଇଛି। ଅଙ୍ଗୁର ସବୁ ଜିନିଷକୁ ପକାଇକି ଏଠି ଗୁଡ଼ ତା ସହିତ ଚିନି ସବୁ ଦେଇକି ତାକୁ ବଢ଼ିଆ ସେ ଫେଣ୍ଟା ଫେଣ୍ଟି କରିଦେଲି। ଦେଇସାରିକି ଏବେ ମୋର ଶାଗୁ ଲସି ବା ଶାଗୁ ପଣା ପୁରା ରେଡ଼ି ହେଇଗଲା। ଆଉ ବାସ୍ନା ତ ବହୁତ ହି ବଢ଼ିଆ ହେଉଛି, ଯେହେତୁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ତା ସହିତ ଗୁଜୁରାତି ଗୁଣ୍ଡ ଦେଇଥିଲି। ଏବେ ଗ୍ଲାସ୍କୁ ସଜାଡ଼ି ଦେଲି। ତ ଦେଖନ୍ତୁ ଗାର୍ନିସିଂ କରିଦେଲି, କେତେ ସୁନ୍ଦର ଦେଖାଯାଉଛି। ତା ଭିତରେ ମୋ ଝିଅ ଦୌଡ଼ି ଆସିକି କହୁଛି ମାମା ଏଥିରୁ ମୋର ଗୋଟେ ଗ୍ଲାସ୍। ତ ଏବେ ମୋର ଲସି ପୁରା ରେଡ଼ି ହେଲା। ଆପଣମାନେ ବି ଏମିତି ବନାନ୍ତୁ, ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ବାଏ।